ପ୍ରକୃତିକୁ ଭଲ ପାଇବା କଥା ଭୁଲିଗଲାଣି ମଣିଷ। ନିଜ ସ୍ୱାର୍ଥ ପାଇଁ ପ୍ରକୃତି ଉପରେ ଦାଉ ସାଧୁଛି ମଣିଷ। ପ୍ରତିଦିନ କଟାଯାଉଛି ଅଗଣିତ ବୃକ୍ଷ, ଯାହାକି ପରିବେଶ ସହିତ ଆମ ଭବିଷ୍ୟତ ପିଢ଼ିକୁ ଏକ ଭୟଙ୍କର ପର୍ଯ୍ୟାୟ ଆଡ଼କୁ ଟାଣି ନେଉଛି। ଏପରି ଏକ ସମୟରେ ପ୍ରକୃତି ଏବଂ ମଣିଷ ଭିତରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ କଟକରେ ବର ଓ ଉସ୍ତ ଗଛର ବିବାହ କରାଯାଇଛି। କଟକର ଆଇନଜୀବୀମାନେ ଏକାଠି ହୋଇ କୋର୍ଟ ପରିସରରେ ଏହି ବିବାହ କରାଇଛନ୍ତି। କଟକରେ ଅନୁଷ୍ଠିତ ହୋଇଛି ଏକ ନିଆରା ବିବାହ, କାରଣ ଏଠାରେ ବର ଓ କନ୍ୟା ବେଶରେ ମଣିଷ ନଥିଲେ, ବରଂ ଥିଲେ ବର ଓ ଅସୁସ୍ଥ ଗଛ। କଟକ କ୍ରିମିନାଲ ବାର୍ ସାମ୍ନାରେ ଥିବା ଏକ ବର ଅସୁସ୍ଥ ବୃକ୍ଷ ଯୋଡ଼ିକୁ ବିବାହ ବନ୍ଧନରେ ଆବଦ୍ଧ କରାଇଛନ୍ତି ବାର୍ ଆସୋସିଏସନ୍ର ଆଇନଜୀବୀ। ବର ଓ କନ୍ୟା ପିତା ସାଜି ଆଇନଜୀବୀମାନେ ଏହି ନିଆରା ବିବାହକୁ ସମ୍ପନ୍ନ କରାଇଛନ୍ତି। ବଡ଼ କଥା ହେଲା, କୋର୍ଟକୁ ଆସୁଥିବା ଲୋକଙ୍କୁ ଛାଇ ପ୍ରଦାନ ଲକ୍ଷ୍ୟ ନେଇ 2013ରେ ଏହି ଦୁଇଟି ଯାକ ଗଛ ଲଗାଯାଇଥିଲା ଏବଂ ପ୍ରକୃତି ପ୍ରେମକୁ ଜାଗୃତ କରିବା ପାଇଁ ସେହିଦିନ ହିଁ ଏହି ଦୁଇଟି ବୃକ୍ଷର ବିବାହ କରାଇବା ପାଇଁ ମନସ୍ଥ ମଧ୍ୟ କରିଥିଲେ। 2013 ଶ୍ରୀଗୁଣ୍ଡିଚା ଦିନ ଆମେ ଏ ଗଛ ଲଗାଇବା ପାଇଁ ମନସ୍ଥ କଲୁ ଏବଂ ଲଗାଇଲୁ। ସେଇଦିନ ଆମେ କେମିତି ମାନେ ସେଇଦିନ ଚିନ୍ତା କରିଥିଲୁ ଯେ ଅରୁଆ ଭାତ ଡାଲମା ଖଟା କିରି ଗୋଟେ ସବର ସାର କହିଲେ ଯେ ଆମେ ଗୋଟେ କରିବା ବାହାଘର କରିବା, ତେଣୁ ଆଜି ପର୍ଯ୍ୟନ୍ତ ଯୋଗ ନଥିଲା, ଆଜି ଠାକୁରଙ୍କ ଦୟା ଥିଲା, ଆଜି ଯୋଗ ଜୁଟିଲା, ତେଣୁ ଆଜି ଘର ଏ ଗଛର ବିଭାଗର ହେଉଛି। ଏଇ ଓସ୍ତ ଗଛ ଗୋଟେ ଓସ୍ତ ଗଛ ହେଉଛି ଗୋଟେ ଗଛ ଯିଏ ଦିନରେ 24 ଆୱାର ଅକ୍ସିଜେନ୍ ଦିଏ, ବର ଗଛ 18 ଆୱାର ଅକ୍ସିଜେନ୍ ଦିଏ। ତେଣୁକରି ପରିବେଶ ପାଇଁ ତ ନିଶ୍ଚିତ ଭାବେ ବହୁତ ଦରକାର ଅଛି ଗଛ, ବର ଓସ୍ତ ନିହାତି ଦରକାର ଅଛି। ଖାଲି ବର ଓସ୍ତ ନୁହଁ, ସବୁ ଗଛ ଲଗାଇବାର ଇଏ ଅଛି। ଆଉ ସୋସାଇଟିରେ ନିହାତି ଲୋକମାନେ ସମସ୍ତେ ଯଦି ସଚେତନ ହେବେ, ସମସ୍ତେ ଗୋଟେ ଗୋଟେ ଦୁଇଟା ଗଛ ଲଗାଇବେ, ନିହାତି ପରିବେଶର ବହୁତ। ସାଧାରଣ ବୃକ୍ଷ ତୁଳନାରେ ବର ଓ ଅସୁସ୍ଥ ଗଛ ଅଧିକ ପରିମାଣର ଅମ୍ଳଜାନ ବାୟୁମଣ୍ଡଳକୁ ଯୋଗାଇଥାଏ। କେବଳ ସେତିକି ନୁହେଁ, ଏ ଦୁଇଟି ଗଛ ଯଦି ଏକାସଙ୍ଗେ ରୁହନ୍ତି ସେମାନଙ୍କୁ ଲକ୍ଷ୍ମୀ ନାରାୟଣ ବୋଲି ଅଭିହିତ ମଧ୍ୟ କରାଯାଏ। ବର ଉସ୍ତଙ୍କ ବିବାହ କରାଗଲେ ଅନେକ କ୍ଲିଷ୍ଟ ଖଣ୍ଡନ ହୁଏ ବୋଲି ପୌରାଣିକ କିମ୍ବଦନ୍ତୀ ମଧ୍ୟ ରହିଛି, ତେଣୁ ପରମ୍ପରା ଓ ପରିବେଶ ରକ୍ଷା ଦିଗରେ ଏହି କାର୍ଯ୍ୟକୁ ସମସ୍ତେ ଆପଣାଇବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ମୋର ଏଇଟା ହେଉଛି ଷଷ୍ଠ ବାହାଘର ବର ଉସ୍ତ, ତେଣୁକରି ୟାର ପୌରାଣିକ ମତ ହେଲା ଇଏ ହେଉଛି ଲକ୍ଷ୍ମୀ ନାରାୟଣଙ୍କର ବିବାହର। ପ୍ରଥମତଃ ଅସ୍ୱସ୍ଥ ହେଲେ ନାରାୟଣ, ଆଉ ନାରାୟଣ ସତ୍ୟଭାମାଙ୍କୁ ଘଟରେ ଆବାହନ କରାଯାଏ, ରୁକ୍ମିଣୀଙ୍କୁ ବି ଆବାହନ କରାଯାଏ, ସରସ୍ୱତୀଙ୍କୁ ଆବାହନ କରିକିରି ଏ ବାହାଘରଟି କରାଯାଏ। ଯଥାରୀତିରେ ଏହି ବିବାହ ସମ୍ପାଦନ କରାଯାଇଛି, ଗୋଟିଏ ପଟେ ଆଧ୍ୟାତ୍ମିକ ଭାବନା, ଅନ୍ୟପଟେ ପରିବେଶ ସଚେତନତା। କଟକରୁ ନଭିଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।